News7 ର ପ୍ରଭାବ ରାସ୍ତା କଡରୁ ଅସହାୟ ବୃଦ୍ଧ ଉଦ୍ଧାର ଅସହାୟ ବୃଦ୍ଧଙ୍କୁ ଉଦ୍ଧାର ପରେ ଥଇଥାନ କଲେ ମହିଳା ନବରଙ୍ଗପୁର ସହରରୁ ମାତ୍ର 2 କିଲୋମିଟର ଦୂର ରଙ୍ଗମାଟିଗୁଡ଼ା ଛକ ରାସ୍ତା କଡରେ ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଥିଲେ ବୃଦ୍ଧ ଜଣକ ଏହି ଖବର News7 ରେ ପ୍ରସାରଣ କରାଯାଇଥିଲା ଦୀର୍ଘ 5 ଦିନ ଧରି ବୃଦ୍ଧ ଜଣକ ରାସ୍ତା କଡରେ ପଡ଼ି ରହିଥିଲେ ସେ ରାସ୍ତା ଦେଇ ଯାଉଥିବା ସ୍ୱପ୍ନା ପଟ୍ନାୟକ ନାମକ ମହିଳାଙ୍କର ନଜରକୁ ଆସିଥିଲେ ବୃଦ୍ଧ ତୁରନ୍ତ ସେ ବୃଦ୍ଧଙ୍କ ନିକଟକୁ ଯାଇ ତାଙ୍କ ସମ୍ପର୍କରେ ପଚାରି ବୁଝିଥିଲେ ହେଲେ କୌଣସି ପ୍ରକାର ସୂଚନା ପାଇପାରିନଥିଲେ ଆଉ ଏହି ଅସହାୟ ବୃଦ୍ଧଙ୍କୁ ନେଇ ଥଇଥାନ କରିବାକୁ ନିଷ୍ପତ୍ତି ନେଇଥିଲେ କାହାକୁ କିଛି ସାହାଯ୍ୟ ନ ମାଗି ନିଜେ ତାଙ୍କୁ ସଫା ସୁତୁରା କରି ଖୁଆଇବାକୁ ଦେଇ ଏକ ଅଟୋ ସାହାଯ୍ୟରେ ବୃଦ୍ଧାଶ୍ରମକୁ ନେଇଥିଲେ ତେବେ ବୃଦ୍ଧଙ୍କର ପରିଚୟ ମିଳିପାରିନଥିବା ବେଳେ ତାଙ୍କୁ କିଏ ରାସ୍ତାକଡ଼ରେ ଆଣି ଛାଡ଼ି ଯାଇଥିବା ଜଣାପଡ଼ୁଛି ଜଣେ ହିଁ ଥିଲେ ଆଉ ମୁଁ ସେଠି ଦେଖିଲି ଗଲାବେଳକୁ ଆଉ ପଚାରିଲି କୁକୁଡ଼ା ମାନେ ରାଜା କୁକୁଡ଼ା ଫାର୍ମ ରାଜା ଭାଇନାଙ୍କୁ ପଚାରିଲାରୁ ସିଏ କହିଲେ ନା ବହୁତ ଦିନ ହେଲା ଏଠି ଅଛନ୍ତି ଆଉ ତାଙ୍କ ପାଇଁ ବୋଲିକିନା କିଏ ବି କିଛି ବହୁତ ଚେଷ୍ଟା କଲେ ସେ ନାରାଜ ଯୋଗୁଁ କୁଆଡ଼େ ବି ଯାଇପାରୁନାହାନ୍ତି କିଛି ନାହିଁ ଆଉ ସେଦିନ ଅନେକ ଲୋକ ସହଯୋଗ କରିବା ଯୋଗୁଁ ମୁଁ ବୃଦ୍ଧାଶ୍ରମରେ ତାଙ୍କୁ ପହଞ୍ଚାଇ ପାରିଲି